ଧନ କ'ଣ ଖାଇବୁ? ଭାତ ପୋଟଳ କୋବି ଆଳୁ ତରକାରୀ। ହଉ। ସତରେ ପିଲାମାନେ ଯାହା କହନ୍ତି ଖାଇବା ପାଇଁ ମାଆ ମାନଙ୍କୁ କରିକି ଦେବାକୁ ବହୁତ ଖୁସି ଲାଗେ ନା? ଠିକ୍, ଚାଲନ୍ତୁ ଆଜି କରିବା ପୋଟଳ କୋବି ଆଳୁ ତରକାରୀ। ମୁଁ ପୋଟଳ କୋବି ଆଳୁକୁ ଭଲ ଭାବରେ କାଟି ନେଲି, ତାକୁ ଭଲ ଭାବରେ ଧୋଇ ବି ନେଲି। ଏବେ କଢ଼େଇରେ ତେଲ ନେଇ ପୋଟଳ କୋବି ଆଳୁକୁ ଲୁଣ ହଳଦୀ ପକାଇ ଭଲ ଭାବରେ ଫ୍ରାଏ କରି ନେବି। ସାଇଡ଼୍ରେ ପିଆଜ ରସୁଣ ଅଦାକୁ ଦରବଟା କରି ରଖିନେବି। ଦରବଟା ମାନେ ପ୍ଲେନ୍ ହେବନି, ଦରବଟା ହେଇକି ରହିବ। ଏବେ ପୋଟଳ କୋବି ଆଳୁକୁ ଭଲ ଭାବରେ ଫ୍ରାଏ କରି ଅଲଗା ଜାଗାକୁ କାଢ଼ି ନେବି। କଢ଼େଇରେ କିଛି ତେଲ ଅଛି, ତା ଦେହରେ ଆଉ କିଛି ତେଲ ଦେଇ ତା ଦେହରେ ଚିନି ପକାଇ ନେବି। ଟମାଟୋ କାଟିକି ପକାଇ ନେବି। ତେଜପତ୍ର ପକାଇ ନେବି। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ବି ପକାଇ ନେବି। ଏବେ ଦରବଟା କରି ପିଆଜ ରସୁଣ ଅଦା ଯେଉଁ ମସଲା ରଖିଥିଲି ତାକୁ ପକାଇ ନେବି। ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ତାପରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଚିକେନ ମସଲାକୁ ପକାଇ ନେବି। ଆଉ ଟିକେ ଭଲ ଭାବରେ କଷି ନେବି। ଏବେ ମସଲା ଆମର ଭଲରେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି, ଶୁଖା ବି ହେଇଗଲାଣି। ତା ଦେହରେ ପୋଟଳ କୋବି ଆଳୁକୁ ପକାଇ ଟିକେ ଗରମ ପାଣି ଦେଇ ଆଉ ଟିକେ ଭଲ ଭାବରେ କଷି ନେବି। ଏବେ ପୋଟଳ କୋବି ଆଳୁ ଆମର ଭଲ ଭାବରେ କଷି ହେଇଗଲା। ଏବେ ଯେତିକି ଝୋଳ ଦରକାର ସେତିକି ଗରମ ପାଣି ଦେଇ ଆଉ ଟିକେ ଫୁଟେଇ ନେବି। ଏଇଟା ଆମ ବାରିର ଧନିଆ ପତ୍ର, ତାକୁ ଟିକେ କାଟିକି ପକାଇ ନେବି। ତାପରେ ଲାଷ୍ଟକୁ ଗରମ ମସଲା ଦେଇ ଏବେ ରେଡ଼ି ହେଇଗଲା ଆମର ପୋଟଳ କୋବି ଆଳୁ ତରକାରୀ। ଏବେ ଚାଲୁ ଆମେ ମା ପୁଅ ଖାଇବା ପାଇଁ। ରହିଲି, ବାଏ ବାଏ।